ଏଇଟା ତ ଗୁରୁଜୀଙ୍କ ଆଶ୍ରମ, କିନ୍ତୁ ମୁଁ ତ ଏଠିକି ଆସୁନଥିଲି। ୟା ମାନେ କ'ଣ ମୋତେ ମୋ ପ୍ରଶ୍ନର ଉତ୍ତର ଏଠି ମିଳିବ? ଭାଇ, ଗୁରୁଜୀ କେଉଁଠି ଅଛନ୍ତି ଆପଣ କହିପାରିବେ? ମୋର ତାଙ୍କ ସହ ଦେଖା କରିବାର ଅଛି। ଆପଣ ଏଠି ବସିଥାନ୍ତୁ, ଗୁରୁଜୀ ଏବେ ପୂଜା କରୁଛନ୍ତି, ଆଉ କିଛି ସମୟ ପରେ ଗୁରୁଜୀ ଏଠିକି ଆସିବେ। ଆପଣ ଏଠି ବସନ୍ତୁ। ମୋ ଜୀବନରେ ତ ଅନ୍ୟ କୌଣସି ବି ଝିଅ ନାହିଁ, ହେଲେ ଏଇ କଥା ମୁଁ ଦୃଷ୍ଟିଙ୍କୁ କେମିତି ବୁଝେଇବି? ୟା ମାନେ ଏବେ ତମ ମନରେ ଦୃଷ୍ଟି ପାଇଁ ଭଲ ପାଇବା ଆସିଗଲାଣି? ଗୁରୁଜୀ ଆପଣ ଗୁରୁଜୀ ଥାଉ, ମୋତେ ଆଉ କିଛି କହିବା ଦରକାର ନାହିଁ, ମୁଁ ସବୁ ଶୁଣି ଚାଲିଛି। ଆଉ ଏ କଥା ବି ବୁଝି ଚାଲିଛି ଯେ ତମେ ନିଜକୁ ନିଜେ ପ୍ରଶ୍ନ କରି ନିଜ ମନ ସହ ଲଢ଼ିବାକୁ ଚେଷ୍ଟା କରୁଛ। ତାହେଲେ କୁହ, ତମକୁ କ'ଣ ଉତ୍ତର ମିଳିଲା? ତମ ମନରେ କ'ଣ ଦୃଷ୍ଟି ପାଇଁ ଭଲ ପାଇବା ଆସିଯାଇଛି? ମୋ ମନରେ ଦୃଷ୍ଟିଙ୍କ ପାଇଁ ଭଲ ପାଇବା? ମୋତେ ଏମିତି କାହିଁ ଲାଗୁଛି ତମେ ଏବେ ବି ନିଜକୁ ନିଜେ ପ୍ରଶ୍ନ କରୁଛ? ଗୁରୁଜୀ, ମୁଁ ଏମିତି ତ ବହୁତ ଲୋକଙ୍କୁ ବହୁତ କିଛି କହିଦିଏ, ହେଲେ ଆପଣଙ୍କ ସାମ୍ନାରେ ମିଛ କହିପାରିବିନି। ଆଉ ସତ କଥା ହେଲା ଯେ ମୋତେ ଭଲ ପାଇବା ଶବ୍ଦରୁ ହିଁ ବହୁତ ଡର ଲାଗେ। ହଁ ଗୁରୁଜୀ, ମୁଁ ଛୋଟବେଳେ ଦେଖିଛି ବାପା ମୋ ମାଆଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ମାଆଙ୍କ ଯିବା ପରେ ବାପା ଆଉ ଥରେ ବାହା ହେଇଗଲେ। ଏବେ ଆପଣ ହିଁ କୁହନ୍ତୁ, ଯଦି ବାପା ମାଆଙ୍କୁ ଏତେ ଭଲ ପାଉଥିଲେ ତାହେଲେ ସେ ଆଉ ଜଣଙ୍କୁ କ'ଣ ପାଇଁ ବାହା ହେଲେ? ମାଙ୍କ ପ୍ରତି ବାପାଙ୍କର ଯେଉଁ ଭଲ ପାଇବା ଥିଲା ସେଇଟା କୁଆଡ଼େ ଗଲା? ଆଉ ମୁଁ ବି ଛୋଟବେଳେ ମାଙ୍କୁ ବହୁତ ଭଲ ପାଉଥିଲି, ପଥଙ୍କୁ ଏଇ କଥା ବି କହିଥିଲି ଯେ ତାଙ୍କ ଛଡ଼ା ମୁଁ କେବେ ବି କାହାକୁ ବି ଭଲ ପାଇପାରିବିନି। ହେଲେ ଶେଷରେ କ'ଣ ହେଲା? ଅଭିମାନରେ ହଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହଉ, ମୋ ମନରେ ମୋ ନୂଆ ମାଙ୍କ ପାଇଁ ଭଲ ପାଇବା ତ ଆସିଗଲା ନା? ଏଥିରୁ ଗୋଟେ କଥା ତ ମୁଁ ବୁଝିପାରିଛି, ଜୀବନରେ ଭଲ ପାଇବା ସବୁବେଳେ ଗୋଟେ ମଣିଷ ପାଇଁ ରୁହେନି। ସେଥିପାଇଁ ଭଲ ପାଇବା ଶବ୍ଦ ଶୁଣିଲେ ହିଁ ମୋତେ ବହୁତ ଡର ଲାଗେ, ଆଉ ଜଣଙ୍କୁ ଭଲ ପାଇବା ପରେ ତାକୁ ଭୁଲି ମୁଁ ଆଉ କାହାକୁ କେବେ ବି ଭଲ ପାଇପାରିବିନି। ସେଥିପାଇଁ ମୋ ମତରେ ମୋତେ ଏସବୁ ଭଲ ପାଇବା ଠାରୁ ଯେତେ ଦୂରରେ ରହିବାକୁ ପଡ଼ିବ ମୋ ପାଇଁ ସେତିକି ଭଲ। କିନ୍ତୁ ୟା ମାନେ ଏଇଆ ନୁହେଁ ଯେ ମୁଁ ଦୃଷ୍ଟିଙ୍କୁ ଭୁଲିଯିବି, କାହିଁକି ନା ମୋ ଜୀବନରେ ତାଙ୍କ ମହତ୍ଵ ବହୁତ ଅଛି। ଜି ଫାଇପ୍ ଆପ୍ ଏବେ ଡାଉନଲୋଡ କରନ୍ତୁ।